ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଚ୍ଛା କହିଲେ, କଲରା ପତ୍ରର ରେସିପିକୁ କେବେ ବନେଇଛନ୍ତି? ଯଦି ବନେଇ ନାହାନ୍ତି, ତାହେଲେ ଆସନ୍ତୁ ଆଜି କଲରା ପତ୍ରର ରେସିପିଟିକୁ ବନେଇବା। ଦେଖନ୍ତୁ, ମୁଁ ଏଇଠି କଲରା ପତ୍ରକୁ ଭଲ ଭାବରେ ସଫା କରିକି ଧୋଇ ଦେଇଛି। ତାହେଲେ ଚାଲନ୍ତୁ, ଏ ପତ୍ରକୁ ଆମେ ପୁରା ଚୁନ ଚୁନ କରି କାଟି ନେବା। ଦେଖନ୍ତୁ, ଆମର କଲରା ପତ୍ର କଟା ସରିଗଲା। ଏପଟେ ମୁଁ ଫାଳେ ପିଆଜକୁ ଚପରରେ ଚପ୍ କରିଦେଇଛି, ଫାଳେ ପିଆଜ ଆଉ 2ଟା କଞ୍ଚା ଲଙ୍କା। ଏପଟେ ଆମର ପ୍ୟାନ୍ ଗରମ ହୋଇଗଲାଣି। ସେଥିରେ 3 ଚାମଚ ତେଲ ପକାଇବା। ତେଲ ଗରମ ହୋଇଗଲେ ଅଧ ଚାମଚ ଜିରା, ଅଧ ଚାମଚ ସୋରିଷ ଆଉ 2ଟା ଶୁଖିଲା ଲଙ୍କା ପକାଇ ଫୁଟାଇଦେବା। ତାପରେ ଯେଉଁ କାଟିକି ପିଆଜ ରଖିଥିଲେ, ଚପିଂ କରିକି ପିଆଜ ରଖିଥିଲେ, ତାକୁ ଆମେ ପକାଇକି ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଆମେ ଯେଉଁ କାଟିକି କଲରା ପତ୍ରକୁ ରଖିଥିଲେ, ତାକୁ ପକାଇବା। ଗୋଟେ ମିନିଟ୍ ତେଲରେ ଭାଜି ନେବା। ଦେଖନ୍ତୁ, ଆମର ତେଲରେ ଭାଜି ହେଇଗଲାଣି। ଏଥର ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲକରି ମିକ୍ସ କରିବା। ପୁଣି ଗୋଟେ ମିନିଟ୍ ଆମେ କଲରା ପତ୍ରକୁ ଭାଜି ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏହି ରେସିପିକୁ ସପ୍ତାହକୁ ତିନିଥର ଖାଆନ୍ତୁ, ଦେଖିବେ ସୁଗାର, ବିପି ସବୁ ଛୁମନ୍ତର ହେଇଯିବ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଜୟ ଜଗନ୍ନାଥ।